ହ୍ୟାଲୋ ହାଇ ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଯେମିତିକି ଦୋଳ ପୂର୍ଣ୍ଣମୀ, ହୋଲି ହେଉଛି ଗୋପାଳମାନଙ୍କର ବହୁତ ବଡ଼ ପର୍ବ। ହେଲେ ଆପଣ ଜାଣିଛନ୍ତି ଗୋପାଳମାନଙ୍କ ଘରେ କେମିତି କ'ଣ ପୂଜା କରାଯାଏ? ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁ ଗୋପାଳଙ୍କ ଘରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜାପୂଜି ଚାଲିଥାଏ। ତ ଚାଲନ୍ତୁ ଆଜି ଦେଖିବା ଆମ ଘରେ ସକାଳୁ ଆଜି କ'ଣ ସବୁ ଷ୍ଟାର୍ଟ ହେଇଯାଇଛି ପୂଜାପୂଜି। ଆପଣମାନେ ଯେମିତିକି ଦେଖିଲେ, ପ୍ରଥମେ ଘର ବାହାରୁ ଚିତା ପଡ଼ି ଆସିଛି ଘର ଭିତର ପର୍ଯ୍ୟନ୍ତ। ଏଇଠି କଳସ ବସୁଛି। ପ୍ରଥମେ ଆମ ଘରେ କଳସ ବସାଯାଏ। କଳସୀ ସମସ୍ତଙ୍କ ଘରେ ଏମିତି ବସାଯାଏ। ସମସ୍ତେ କଳସୀ ବସେଇ ପୂଜା କରନ୍ତି ଫାଷ୍ଟ ଘରେ। ତାପରେ ମିଶିକି ଆମର ଅନୁଷ୍ଠାନ ଅଛି, ସମସ୍ତେ ସେଠି ମୂର୍ତ୍ତି ପୂଜା କରିଥାନ୍ତି ରାଧାକୃଷ୍ଣଙ୍କର। ଆଉ ରାଧାକୃଷ୍ଣଙ୍କର ମନ୍ଦିର ବି ଅଛି। ଛୋଟ ରାଧାକୃଷ୍ଣ ବୁଲିକି ଭୋଗ ବି ଖାଆନ୍ତି ସମସ୍ତଙ୍କ ଘରୁ। ସକାଳ ଟାଇମ୍ ଏମିତି କଳସ ପୂଜା ହୋଇଥାଏ। ପୁଣି ରାତିକୁ କଳସ ଭାର, ନଦୀରୁ ପାଣି ଉଠାଇ କଳସ ପୂଜା ହେଇକି ଭାର କରିକି ନେଇକି ଆସନ୍ତି। ଏଇଠି ଗୋମାତାଙ୍କୁ ହଳଦୀ ଲଗାଇ ଗାଧୋଇ ଦେଉଛନ୍ତି। ଗାଧୋଇ ସାରିଲା ପରେ ତାଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ତାଙ୍କୁ ପୂଜା କରାଯାଏ। ତାପରେ ଘରେ ଏଠି ପିଠାପଣା ବି ଷ୍ଟାର୍ଟ ହେଇଯାଇଛି। ଆରିସା, କାକରା, ପୁରୀ, ପିଠାପଣା ହେଇସାରିଲା ପରେ ସମସ୍ତଙ୍କ ଘରେ ବଣ୍ଟାଯାଏ। ଆମର ନିୟମ ଅଛି। ଖାଇ ପିଇ ଚନ୍ଦ୍ରସେନା ଗୋଠକୁ ଚଳିଲା। ମନ ଛନ ଛନେ ରାଧା ପେଟାରି ଖୋଲିଲା। ଗୋଟି ଗୋଟି କରି ସବୁ କୃଷ୍ଣଙ୍କୁ କହିଲା। ସବୁ ଶୁଣି କାହ୍ନୁ ଦେଲେ ହସିରେ, ରାଧାରାଣୀ ଦୁଃଖ ଗଲା। ଯେମିତିକି ଆପଣଙ୍କୁ କହୁଥିଲି ଟିକେ ପୂର୍ବରୁ, ଯେମିତି ନଦୀରୁ ଆମର କଳସୀ ଭାର ଆସେ, ତ ଆସିକି ପହଞ୍ଚିଗଲାଣି ଆମ କଳସୀ। ତାପରେ ଏମିତି ରାତି ସାରା ପୂଜା ବି ପାଇବେ ଏବେ ରାଧାକୃଷ୍ଣଙ୍କ ମୂର୍ତ୍ତି। ତାପରେ କାଲି ସକାଳେ ହୋଲି। ହୋଲିରେ ତ ରାଧାକୃଷ୍ଣ ରଙ୍ଗ ଖେଳନ୍ତି। ରଙ୍ଗ ଖେଳିବା ପରେ ଭୋଗ, ପୂଜା ପୂଜି ସବୁ କିଛି ପୁଣି ଷ୍ଟାର୍ଟ ହେଇଯିବ। କଳସୀ ଆସି ସାରିଲା ପରେ ଏମିତି କ୍ଷୀରି, ଭାତ, ଡାଲି, ମିକ୍ସ ତରକାରୀ ବନା ହୁଏ। ସମସ୍ତେ ଆସିକି ଖାଆନ୍ତି ଘରେ। ଯେମିତି ଭୋଜି ଟାଇପ୍ର, ସେମିତି ଆମର ବାହାରୁ ବି ଆସି ସମସ୍ତେ ଲୋକ ଖାଆନ୍ତି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।